କରନ୍ତି ତମେ କହୁଛ ବାପା ମା ବୁଢା ବୁଢୀ ମରିଗଲା ପରେ ମୁଁ ବି ତାଙ୍କ ସହିତ ମରିଯିବେ। ତୁମର କେହି ପଦେ କଥା ତୁମକୁ ନେଇ ସଂସାର କରିବା ପାଇଁ କେବେ କହୁଛି ଆସ ଆମ ଦୁଇଙ୍କ ସ୍ୱପ୍ନକୁ ଭଗବାନ ଆସ ଦିଅନ୍ତୁ। ଯୁଗ ଚାଲିନି ତମେ ମତେ ଭଲ ପାଇ ଧୋକା ଦେଇ ଚାଲିଯିବନି ତ? ମୁଁ ବା ତମକୁ ବହୁତ ଭଲ ପାଏ। ସତ କହୁଛୁ ଚାଲିନି? ସତରେ ବିକା ଓ ଚାଲ ଚାଲିନି ସେପଟେ ବାବା ଅପେକ୍ଷା କରିଥିବ। ଚାଲ ବିକା ଦ୍ୱାର ମୋ ବାପା ମାନେ ଓ ଚାଲ ଚାଲିନି ଯିବା ଚାଲିନି ଓ ଚାଲ ଚାଲିନି Thank you.